ପିଲାମାନେ ଗତ କ୍ଲାସ୍ରେ ଆମେ 5 ନମ୍ବରର 3 ନମ୍ବର ବିଟ୍ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ 4 ନମ୍ବର ବିଟ୍ରୁ ସମାଧାନ ଆରମ୍ଭ କରିବା। ତ ଦେଖ 4 ନମ୍ବର ଏକ୍ସରସାଇଜ୍ 1A ର ମ୍ୟାଥମେଟିକ୍ସ ମୁଁ ଦେଖାଇ ଦେଉଛି ତୁମକୁ ପ୍ରଶ୍ନ। 5 ନମ୍ବରଟା ହେଲା 5 ନମ୍ବର 4 ନମ୍ବର ବିଟ୍ ଆଜି କରିବା। ତାର ପ୍ରଶ୍ନ ଅଛି 2x + y - 3 = 0 এবং সেকেন্ড ইকুয়েশন ଅଛି x + y - 2 = 0। আচ্ছা, তুমি তো তিনোটি বিট କରିକି ଆସିଲଣି। ସମାଧାନ କେମିତି ହେଉଛି ଦେଖୁଥିବ। ତ ଚାଲ ଆମେ ସମାଧାନ କରିବା। ପ୍ରଥମ ଇକୁଏସନ୍ ଅଛି ଆମକୁ 2x + y - 3 = 0। This implies ତ ମୁଁ ତୁମକୁ କହିଥିଲି y କୁ ଗୋଟେ ସାଇଡ଼୍ ରଖିବ, ତେଣୁ ଏଠି y ଇକ୍ୱାଲ୍ କେତେ ହେଇଯିବ? y ଇକ୍ୱାଲ୍ ଏବେ ଦେଖ -3 ଅଛି, ସେ ଇକ୍ୱାଲ୍ ଚିହ୍ନର ରାଇଟ୍ ସାଇଡ଼୍ ପଳେଇଲେ କ'ଣ ହେଲା? +3। ଏଠି ଅଛି +2x ଅଛି, ଇକ୍ୱାଲ୍ ଚିହ୍ନର ଡାହାଣ ପଟକୁ ଗଲେ କ'ଣ ହେଇଯିବ? -2x। ବାସ୍ ସରିଗଲା ୟାର କାମ। ଏବେ ୟା ପାଇଁ ଆମେ ଟେବୁଲ୍ ନେଇଯିବା। ଦେଖ ଟେବୁଲ୍ କେମିତି ନେଉଛି? x ର ଭ୍ୟାଲୁ ଆମେ ନେବା ଆମ ଇଚ୍ଛାରେ ଏବଂ y ର ଭ୍ୟାଲୁ ସମୀକରଣ ଅନୁସାରେ ନିର୍ଦ୍ଧାରିତ ହେବ। ଏବେ ଦେଖ ଏଇ ଇକ୍ୱେସନ୍ରେ x ର ମୂଲ୍ୟ ଯଦି ଆମେ 1 ଆପ୍ଲାଏ କରନ୍ତି ତାହେଲେ ଏଠି କେତେ ହେଇଯିବ? 2 × 2, 3 ରୁ 2 ଗଲା କେତେ ହେଇଯିବ? 1। ଅର୍ଥାତ୍ y ର ମୂଲ୍ୟ ଆମେ 1 ମଧ୍ୟ ପାଇବା। ଆଚ୍ଛା, ଯଦି ଆମେ x ର ମୂଲ୍ୟ ଏଠି କେତେ ନେବା? 2 ନେବା। 2 × 4 ହେଇଯିବ, 3 ରୁ 4 ଗଲା -1, ଯାହାକି y ର ମୂଲ୍ୟ। ଆଚ୍ଛା, ଯଦି ଆମେ 3 ନେବା ପକେଇବା ତାହେଲେ କେତେ ହେବ? 2 × 3 = 6, 3 ରୁ 6 ଗଲା -3, ଯାହାକି y ର ମୂଲ୍ୟ ହେଇଗଲା। x ଏବଂ y ର ଭ୍ୟାଲୁ ଟେବୁଲରେ ନିର୍ଦ୍ଧାରିତ ହୋଇଗଲା। ଏବେ ଆମେ ଆସିବା ସେକେଣ୍ଡ ଇକ୍ୱେସନ୍ ପାଖକୁ। ଦେଖ ସେକେଣ୍ଡ ଇକ୍ୱେସନ୍ ଅଛି x + y - 2 = 0। This implies y ଇକ୍ୱାଲ୍ କେତେ ହେଇଯିବ କୁହ? y ଇକ୍ୱାଲ୍ ଟୁ -2 ଅଛି, ସେପଟେ ଗଲେ କ'ଣ ହେଇଯିବ? +2, +x ଅଛି, ସେପଟେ ଗଲେ କ'ଣ ହେଇଯିବ? -x ହେଇଗଲା। ଏବେ ଆମେ ବାହାର କରିବା କ'ଣ? ଟେବୁଲ୍ର ମୂଲ୍ୟ। ଦେଖ ତୁମେ ଜାଣିଛ ଅତି କମ୍ରେ ଆମକୁ 3ଟି ବିନ୍ଦୁ ବାହାର କରିବା ଆବଶ୍ୟକ ହେଇଗଲା। ଏବେ ଦେଖ x ର ମୂଲ୍ୟ ଯଦି ଆମେ ଏଠି 1 ଆପ୍ଲାଏ କରନ୍ତି, 2 - 1, 2 ରୁ 1 ଗଲା 1 ହେଇଯିବ। ତାହେଲେ ଯଦି x ର ଭ୍ୟାଲୁ ଆମେ 1 ନିଅନ୍ତି, 2 ରୁ 1 ଗଲେ 1 ରହିବ, ଯାହାକି y ର ମୂଲ୍ୟ। ଏବେ ସେକେଣ୍ଡ ଆଉ ଗୋଟେ ଭ୍ୟାଲୁ ନେବା, ମନେ କରାଯାଉ ଆମେ 2 ନେବା, ତେଣୁ x ର ଭ୍ୟାଲୁ 2 ନେଲେ 2 ରୁ 2 ଗଲା 0, ଯାହାକି y ର ମୂଲ୍ୟ। ଏବେ ଆଉ ଗୋଟେ ଭ୍ୟାଲୁ ନେବା, ମନେକର x ର ଭ୍ୟାଲୁ ନେବା ଆମେ 3, ତେଣୁ 2 ରୁ 3 ଗଲା -1, ଯାହାକି y ର ମୂଲ୍ୟ। ଦେଖିପାରୁଥିବ। ଏବେ ଆମେ ଏଇ ଇକ୍ୱେସନ୍ ଦୁଇଟିର ଯେଉଁ ଭ୍ୟାଲୁ ଆମେ ବାହାର କଲେ ଟେବୁଲ୍ରେ, ଏଇ ଟେବୁଲ୍ ଯେଉଁ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କଲେ, ତାକୁ ନେଇକରି ଆମେ କ'ଣ କରିବା? ଗ୍ରାଫ୍ ପେପରରେ ଏଇ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରି ସରଳରେଖାଟିକୁ ଆମେ ଅଙ୍କନ କରିବା ଏବଂ ଉଭୟ ସରଳରେଖା ପରସ୍ପରକୁ ଯେଉଁ ଗୋଟିଏ ବିନ୍ଦୁରେ ଛେଦ କରିବେ, ସେହି ଗୋଟିଏ ବିନ୍ଦୁର ସ୍ଥାନାଙ୍କ ହେବ ଏହି ସମୀକରଣ ଦ୍ୱୟ ପାଇଁ ସମାଧାନ। ଏବେ ତୁମେ ଦେଖିପାରୁଥିବ ଉଭୟ ଟେବୁଲ୍ରେ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ସମାନ ଅଛି। ତୁମେ କହିପାରିବ ସେ ବିନ୍ଦୁର ସ୍ଥାନାଙ୍କ କ'ଣ? ଏବେ ଦେଖ ମୁଁ ସେଇ ବିନ୍ଦୁକୁ ତୁମକୁ ଚିହ୍ନଟ କରୁଛି। ଦେଖ 1, 1, ଏ ଟେବୁଲ୍ରେ ବି ଅଛି 1, 1। ତାହେଲେ ଏଠୁ ଆମେ କ'ଣ ଜାଣୁଛନ୍ତି? ଏ ଦୁଇଟି ସମୀକରଣ ପାଇଁ ସମାଧାନ କ'ଣ ହେବ? x ର ମୂଲ୍ୟ 1 ହେବ ଆଉ y ର ମୂଲ୍ୟ ମଧ୍ୟ 1 ହେବ। ଏଇଠୁ ଆମେ ଜାଣିପାରୁଛନ୍ତି ଟେବୁଲ୍ରୁ, କିନ୍ତୁ ଏହାକୁ ଆମକୁ ଗ୍ରାଫ୍ ପେପରରେ ଅଙ୍କନ କରିବାକୁ ପଡ଼ିବ।
ଚୟନ ପତ୍ର ଅଙ୍କନ କରି ଏହାର ସମାଧାନ କରିବା। ପୁଣି ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ 5 ନମ୍ବର ବିଟ୍ କରାଇବି ହେଲା। ଧନ୍ୟବାଦ।